ଇଣ୍ଡୋ ନେପାଳ ଅନ୍ତର୍ଜାତୀୟ ଟାଇକୁଣ୍ଡ ଚାମ୍ପିଅନସିପ୍ରେ କଟକସ୍ଥିତ ଅମର୍ଶ ଟାଇକୁଣ୍ଡ ଦଳର ସଫଳତା। ଉତ୍ତରପ୍ରଦେଶର କାନପୁରଠାରେ ଗତ ମାର୍ଚ୍ଚ 29ରୁ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଇଣ୍ଡୋ ନେପାଳ ଅନ୍ତର୍ଜାତୀୟ ଟାଇକୁଣ୍ଡ ଚାମ୍ପିଅନସିପ୍। ଏହି ପ୍ରତିଯୋଗିତାରେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ସ୍ଥିତ ଅମର୍ଶ ଟାଇକୁଣ୍ଡ ଦଳ ଭାଗ ନେଇ ଚତୁର୍ଥ ସ୍ଥାନ ଅଧିକାର କରି ସଫଳତା ଅର୍ଜନ କରିଛି। ଟାଇକୁଣ୍ଡ ଦଳରେ ଦୀକ୍ଷଣ ମିଶ୍ର, ଜିତିକୃଷ୍ଣ ଦତ୍ତ, ତାନଫ ଗୋସ୍ୱାମୀ, ଆରୁଷି ରଥ, ଦିବ୍ୟାଙ୍କା ସାହୁ, ରୁଦ୍ରନାରାୟଣ ସାମଲ, ପ୍ରତ୍ୟୁଷ କୁମାର, ଆଦିତ୍ୟ ଆରୁଷ ରଥ, ସାଇଦୀପ ପ୍ରଧାନ, ସାଇ ଶାଶ୍ୱତ ପ୍ରଧାନ, ଆସ୍ଥା ସାମ୍ଭବୀ ଦାସ, ଆରଭି ବୈଷ୍ଣବୀ ଦାସ, କୌଶିକ ଚର୍ଚିଲ କରତ, ବ୍ରିଜେଶ କୁମାର ସ୍ୱାଇଁ, ତପୋଦୀପା ପଣ୍ଡା ପ୍ରମୁଖ ଭାଗ ନେଇ ବିଭିନ୍ନ ବିଭାଗରେ ସ୍ୱର୍ଣ୍ଣ, ରୌପ୍ୟ ତଥା ବ୍ରୋଞ୍ଜ ପଦକ ହାସଲ କରି ଦଳକୁ ତଥା ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଏହି ଦଳ କଟକ ପ୍ରତ୍ୟାବର୍ତ୍ତନ କରିବା ପରେ କଟକଠାରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କର ସଫଳତାରେ ଖୁସି ବ୍ୟକ୍ତ କରିଥିଲେ। ଆଜି 6th ଇଣ୍ଡୋ ନେପାଳ ଓପନ୍ ଇଣ୍ଟରନ୍ୟାସନାଲ୍ ଟାଇକାଣ୍ଡୋ କମ୍ପିଟିସନ୍ରେ 4th ପୋଜିସନ୍ରେ ଆମର ଆଜି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର କୁନି କୁନି ଭାଇ ଭଉଣୀମାନେ 4th ପୋଜିସନ୍ ଆଣିଛନ୍ତି। ତ ନିଶ୍ଚିନ୍ତ ଭାବରେ ଦେ ହ୍ୟାଭ୍ ବ୍ରଟ୍ ଲରେଲ୍ସ ଟୁ ଆୱାର କଣ୍ଟ୍ରି ଆଣ୍ଡ ଷ୍ଟେଟ୍। କଟକ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମୁଁ ସମସ୍ତ ପ୍ରଥମେ ମୁଁ କୋଚ୍, ତାଙ୍କର ଯିଏ କୋଚ୍ ଅଛନ୍ତି, ମୁଁ କୋଚ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ଯେତେ ବି ଧନ୍ୟବାଦ ଏବଂ କୃତଜ୍ଞତା ଦେଲେ କମ୍ ହେବ। ଆଜି ପ୍ୟାରେଣ୍ଟସ୍ମାନଙ୍କର ଯଦି ସେହିଭଳି ଭାବରେ ଉତ୍ସାହ ଉଦ୍ଦୀପନା ଯଦି ନ ମିଳିଥାନ୍ତା, ଆଜି ହୁଏତ ଏଇ କୁନି କୁନି ଭାଇ ଭଉଣୀମାନେ ଏହି ପୋଜିସନ୍ରେ ପହଞ୍ଚି ପାରିନଥାନ୍ତେ। ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଆଜି, ଯେଉଁଥିପାଇଁ ଆମ ପାଇଁ, ଆମ କଟକ ସହର କଥା ଖାଲି କହିଲେ ହେବ ନାହିଁ, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଆଜି ଗର୍ବ ଏବଂ ଗୌରବ ଆଣିଛନ୍ତି। ଭାରତବର୍ଷର କ୍ରୀଡ଼ା ରାଜଧାନୀ ହେଉଛି ଆମ ରାଜ୍ୟ ଓଡ଼ିଶା। ୱି ହାଭ୍ ଗଟ୍ ଦ ଲାର୍ଜେଷ୍ଟ ହକି ଷ୍ଟାଡିୟମ୍, ଯାହାର ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ରହିଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ରାଉରକେଲା, ୱାର୍ଲଡ଼ର ଲାର୍ଜେଷ୍ଟ ହକି ଷ୍ଟାଡିୟମ୍ ଆମ ରାଜ୍ୟରେ ଅଛି। ପ୍ରଥମ ଥର ପାଇଁ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ୍ କୌଣସି ରାଜ୍ୟରେ ଭାରତବର୍ଷରେ ନାହିଁ। ପ୍ରଥମ ଥର କଳିଙ୍ଗ ଷ୍ଟାଡିୟମ୍ ଭୁବନେଶ୍ୱରରେ। ତ ଯେଉଁ ଭାଇ ଭଉଣୀମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ଟାଇକାଣ୍ଡୋରେ ଏମାନେ 4th ପୋଜିସନ୍ ଆଣିଛନ୍ତି। ଏହା ଏତେ ବଡ଼ ଗର୍ବର ବିଷୟ ଯେ ଯେତେ ମାନେ ମାନେ ଖୁସିର କିଛି ସୀମା ରହୁନାହିଁ। ଏତେ ଏତେ ବଡ଼ ଗର୍ବ ଏବଂ ଗୌରବ ଆଣିଛନ୍ତି ଆମ ସମସ୍ତଙ୍କ ପାଇଁ। ମୋର ଏହି କୁନି କୁନି ଭାଇ ଭଉଣୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମୋର କେତେ ଗର୍ବ ଲାଗୁଛି ଆପଣ ଆଜି? ମୋତେ ଆଜି ବହୁତ ଗର୍ବ, ତା ଛଡ଼ା ପ୍ରଥମ ଟାଇମ୍ ମୋ ପାଖରେ ଜଣେ ମାନେ କଟକରେ MLA ଆସିକି ଠିଆ ହେଇଛନ୍ତି, ସେଟା ହେଉଛି ମାନେ ଷ୍ଟାଣ୍ଡିଂ MLA। ଆମ ପିଲାଙ୍କ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଏବଂ କାହିଁକିନା ଇଣ୍ଡୋର ଷ୍ଟାଡିୟମ୍ ଆମର ଇଭିନ୍ ଦୋ ସଣ୍ଡେ ବି ବହୁତ ପିଲାମାନେ, ସଣ୍ଡେ ଆମର ଯେହେତୁ ଅଫ୍ ରହୁଛି, ଆମକୁ ସଣ୍ଡେ ପାଇଁ ଟିକେ ଅସୁବିଧା ହେଉଛି। ସଣ୍ଡେ ଯେହେତୁ ହଲିଡେଜ୍, ପିଲାମାନେ ଇଚ୍ଛା ବହୁତ, ବଟ୍ ସଣ୍ଡେ ଆମର କ୍ଲାସ୍ ରହିପାରୁନି, ମନ୍ଡେ ଟୁ ସାଟର୍ଡେ କ୍ଲାସ୍ ହେଉଛି। ତ ସଣ୍ଡେ କ୍ଲାସ୍ ବି ହେଲେ ମୁଁ ଟିକେ ଭାବୁଛି ଭଲ କଥା, ସଣ୍ଡେ ଆମକୁ ଇଣ୍ଡୋର ଷ୍ଟାଡିୟମ୍ ଭିତରେ ଆଲାଉ କରୁନାହାନ୍ତି। କଟକରୁ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ମାନସ କୁମାର ନାୟକ, ONN।